ଭାରସାମ୍ୟ ହୋଇ ଓଲଟି ପଡ଼ିଲା ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥର କୁରାପଲ୍ଲୀ ଟୋଲ୍ ଗେଟ୍ ନିକଟରେ ଏକ କେମିକାଲ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଛି। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜୟଶ୍ରୀ କେମିକାଲରୁ କେମିକାଲ ବୋଝେଇ କରି ଅନୁଗୁଳ ଅଭିମୁଖେ ଯାଉଥିବା ଟ୍ୟାଙ୍କରଟି କୁରାପଲ୍ଲୀ ଟୋଲ୍ ଗେଟ୍ ନିକଟରେ ଖୋଳାଯାଇଥିବା ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କରରୁ କେମିକାଲ ନିର୍ଗତ ହୋଇ ରାସ୍ତାରେ ବୋହି ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଥିପାଇଁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସୂଚନାଯୋଗ୍ୟ, ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା କମ୍ପାନୀ ରାସ୍ତାର ଉଭୟ ପାର୍ଶ୍ୱ ଖୋଳି ଦେଇଥିବା ବେଳେ ସେଠାରେ କୌଣସି ଇଣ୍ଡିକେଟର ନାହିଁ କିମ୍ବା କୌଣସି ବ୍ୟାରିକେଡ୍ କରାଯାଇ ନାହିଁ। ସେଥିପାଇଁ ଟ୍ରକ୍ ଡ୍ରାଇଭର ଜାଣିପାରୁନଥିବାରୁ ଅନେକ ଦୁର୍ଘଟଣା ଘଟୁଛି। ଏହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଅନୁଗୁଳ ଅଭିମୁଖେ ଯାଉଥିବା ଟ୍ୟାଙ୍କରଟି କୁରାପଲ୍ଲୀ ଟୋଲ୍ ଗେଟ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ୟାଙ୍କରରୁ କେମିକାଲ ନିର୍ଗତ ହେଉଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଟ୍ୟାଙ୍କର ଡ୍ରାଇଭର ଅନୁଗୁଳର ରଞ୍ଜନ ସାହୁ ସାମାନ୍ୟ ଆହତ ହୋଇଥିବା ବେଳେ ବେଜିପୁର ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସକାଳୁ କମ୍ପାନୀ କର୍ତ୍ତୃପକ୍ଷ ଆସି ଟ୍ୟାଙ୍କରରୁ ନିର୍ଗତ ହେଉଥିବା କେମିକାଲକୁ ଅନ୍ୟ ଏକ ଟ୍ୟାଙ୍କରରେ ନେବା ପାଇଁ ବନ୍ଦୋବସ୍ତ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।